10ଟି ସ୍ୱାସ୍ଥ୍ୟଗତ ଟିପ୍ସ। ସକାଳୁ ଖାଲି ପେଟରେ ଚା, କଫି, କୋଲ୍ଡ ଡ୍ରିଙ୍କସ୍, ମଦ୍ୟପାନ, ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ମଧ୍ୟାହ୍ନ ଭୋଜନ ପରେ ବାମ ପଟେ କିଛି ସମୟ ଶୁଅନ୍ତୁ। ରାତିରେ ଭାରି ଖାଦ୍ୟ ଯେମିତିକି ଦହି, ଶାଗ, ଚାଉଳରୁ ତିଆରି ଖାଦ୍ୟ ଖାଆନ୍ତୁ ନାହିଁ। 4. ପ୍ରତ୍ୟେକ ଦିନ ଖାଦ୍ୟରେ ଫଳ ଏବଂ ପନିପରିବା ଆଡ଼୍ କରନ୍ତୁ। 5. ସିଗାରେଟ୍, ମଦ, ତମ୍ବାଖୁ ଆଦିକୁ ଗ୍ରହଣ କରନ୍ତୁ ନାହିଁ। ଅଭ୍ୟାସ କରୁଥିବା ଲୋକ ଏହାକୁ ଛାଡ଼ିବା କଷ୍ଟକର, ତେଣୁ ଛୋଟ ଛୋଟ ଷ୍ଟେପ୍ ନେଇ ଏହାଠୁ ଦୂରେଇ ଯାଆନ୍ତୁ। ଭୋଜନରେ ଲୁଣର ମାତ୍ରା କମ୍ କରନ୍ତୁ, କାରଣ ଏହା ବିପିକୁ ବଢ଼େଇଥାଏ। 7. ଯେଉଁମାନଙ୍କର ଖାଦ୍ୟ ହଜମ କରିବାର ଅସୁବିଧା ରହିଛି ସେମାନେ କଞ୍ଚାମୃତଭଣ୍ଡା ଖାଆନ୍ତୁ। 8. ଯଦି ଆପଣମାନେ ଚା ପିଉଛନ୍ତି ତେବେ ତାହା ଖାଲି ପେଟରେ ନ ପିଇ ଖାଦ୍ୟ ଖାଇବାର କିଛି ସମୟ ପରେ ଚା ପିଅନ୍ତୁ। ଖାଦ୍ୟକୁ ଜଲ୍ଦି ଜଲ୍ଦି ନ ଖାଇ ଆରାମରେ ଚୋବେଇ ଚୋବେଇ ଖାଆନ୍ତୁ। 10. ପ୍ରତିଦିନ 6ରୁ 8 ଘଣ୍ଟା ଶୋଇବା ଆବଶ୍ୟକ, ଦେଲେ ଯାଇ ଆମର ଶରୀର ସୁସ୍ଥ ରହିବ। ତେବେ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।